Hello, welcome to my YouTube channel, and we have come to our land site, me and my brother Ildar Bazar, Hiran Mahanand. आज आम गोटे सुंदर जगह को बुले आसीचु आम लैंड साइड को जहाँ सबुआड़े ग्रीन ग्रीन देखा जाऊँ आपने देखिपु थे मो बड़दादा धीरेन महानंद से घास बाछुंती आम दीज मिसिकी आज गोटे आम बहुत सुंदर जगह आसिक इे घास बाछुचु यार घास अच्छी चाषी घर पिला दीज आम घास आो दादा धीरेन दादा से डालमिया डालमिया सीमेंट से जॉब करती राउरकेलार तथापि आम दुईज चाषी घर पिला आमको टी बेले बेले बुलवा को आसवाक पड़े से आम लैंड साइड आड़े टे बुले आसीचु आपण मैंने देखिपे के सुंदर चारिड़े ग्रीन ग्रीन देखा जा घासटा धान को नष्ट कर आम आसिक मझी मझे घास उपाड़ा पड़ू आ तो इन आम पाटा पलई जाऊे से धीरेन दा आसिक मटी टी आ पकईदे कारण कण यर्ष कारण कण यर्ष टी मरुड़ी हबार संभावना बहुत थिला मरुड़ी हबार बहुत संभावना थी पानी टी जा दु चार दिन है कंटिन्यू लघुचाप कारण वर्षा हबार टी कृषक मान मन टे भल अच्छे कारण कण आम कलाहां एंता पश्चिम ओडिशा के कलाहां जगह मैंने मरुड़ी डिक्लार हबार बहुत संभावना थी आरु वर्तमान पानी टी जहाँ भी होते बल कंटिन्यू केत पड़बार आमको टी मैंने बहुत खुशी लगुचे जहाँ भी हो से आम दादा धीरेन दादा टी आर मटी पकई दौ ना आम दु भाई भिड़ी करके मटी में बांधि बंधा दौचु कारण कण यहाँ निहाती मैंने पा स्टकेज दरकार आगामी दिन में बर्षा होगा किसी संभावना ना से आमको पा नि बिल रे स्टकेज निहाती रखबार दरकार धानटा प्राय ऑलरेडी बाहरी गला धान आप देखिपे धानटा षाठे दिन भितर एका धानटा हो जाए आर अधा हो गला बोधे यहाँ धानटा मसे डेढ़ मस भर यहाँ पाचे ऑलरेडी बाहरी गला तो आम दुई घंटा यहाँ देखुचे धान के जगह पोक पोक लगे कि कारण कण पोक पोक लगे बोले से हिसाब से मेडिसीन स्प्रे करूँ तापर धान रेन जगह कण कि असुविधा हो बोले आम मानने से हिसाब से मेडिसीन आनी आम लगे पार्मा देखुचे पोक पोक लगे गुड़ा कलर आप देखी बर्तमान आम आम कपा चाष एरिया इन्हें विभिन्न प्रकार कपा चाष कर फल भी लगे कांदुल जोटा कहुचे आम कलाहां भाषा आपण देखिपे मैंने मांडिया चाष यहाँ मांडिया भी कराई मझी मझे आप देखिपे मांडिया गचटा यू सब मांडिया भी बाहर से मल्टीपर्पज सब चाष है कारण कण एका सागर कपा करूँ दु नंबर में कांदुल करें तीन नंबर है मांडिया होपर मझी मझे आम भेंडी फांडी जहाँ पनीपरिया हो जगह आम करूँ तो बहुत सुंदर कपा चाषर बेनिफिट कण हो आम एका सागर सब प्रकार जिनसे मझी मजे भेंडी दे पार्मा भेंडी भाजी मझी मझे आ कि जहाँ पनीपरिया हो से जिन आम जन हुड़ा हड़िया हुड़ा भलिया जगह आम देख यठार जन बल्ब मैंने बाहरी कपा गचर यहाँ धीरे धीरे कर फुल फुटुचे फुल फुटला से जिस बल्ब बाहर के सुंदर होकर सब जिन सब जिन कराई कपा कराइला फल भी ये आने टे लेट हेबा टेटा बर्तमान ये फुल फुल फुटे नहीं टे लेट हाँ जहाँ भी जानुरी फेब्रुआरी अदा गोटे पक खाई जगह कपा चाष पक खाई अदा पत्र मैंने पक लगे सही जाए आर कपा गच आप देखिपे के सुंदर हाँ ये जगह सब धरीचे आर मझी मझे आम कण कर मेडिसीन सब स्प्रे कराऊ जगार कारण यहाँ मेडिसीन स्प्रे नहीं करूँ बोले सब जन पक लग मानने नष्ट बहुत संभावना अच्छे हाँ कंदुल गचरे गोटे गोटे पक लगे से हिसाब से मेडिसीन सब स्प्रे कर
ଏତେ ସୁନ୍ଦର ସେ ଦେଖିପାରୁଥିବେ ଆପଣ ଫଲ ଗଛଟା ଦେଖ ମାନେ ଏଇଠି ପୁରା ଫଲ ମାନେ ବଡ଼ ବଡ଼ ହେଇଗଲାଣି ସବୁ କପା ଗଛରେ ବଡ଼ ବଡ଼ ହେଇଗଲେ ଆଗାମୀ ଦିନରେ ବହୁତ ସୁନ୍ଦର ହେଇଯିବ କାରଣ କ'ଣ ଏଇ ଜିନିଷଟା ମାନେ ଜଣା ପଡ଼ିଯାଉଛି ଏଇଟା ବହୁତ ସୁନ୍ଦର ହେଇଛି ମାନେ କପାଟା ପଡ଼ିବ ଯେଉଁ ଜାଗାରେ ଯେତେ ବଲ୍ ହେଇଛି ସେଇଠାରେ କପାଟା ଆସିବ ଆଉ ଗଛ ମାନେ ବେଶୀ ହାଇଟ୍ ହେଇଯାଇଛି କାରଣ କ'ଣ ଏଇ ଜିନିଷରେ ଯେତେ ଯେନ୍ତା ମାଟି କେମିତି ଜାଗାରେ ଉର୍ବର ରହିଯାଇଛି ସେଥିପାଇଁ ସେ ଜାଗାରେ ଏଇ ଗଛ ମାନେ ଟିକେ ହାଇଟ୍ ହେଇକି ବହୁତ ସୁନ୍ଦର ଛୋଟ ଛୋଟ ଗଛଟି ମାନେ ବି ମରିଯାଉଛି ସେ ଜାଗାରେ ପୋକ ପୋକ ଆଉ କାରଣରେ ସେ ତ ଏଇଟା ହେଲା ଆମର ମାଣ୍ଡିଆ ଗଛ ଏଠି ଦାଦା ଧୀରେନ୍ ଦାଦା ଏତେ ସଫା କରୁଛନ୍ତି ତା ଘାସ ଗୁଡ଼ାକ ସାଇଡ୍ ସାଇଡ୍ରେ ଉପାଡ଼ି ଦେଉଛନ୍ତି କାରଣ କ'ଣ ଏଇ ଗଛଟା ବଢ଼ିବା ପାଇଁ ସୁବିଧା ହେବ ସେଥିପାଇଁ ଏଠି ସବୁ ଯେଉଁ ଘାସ ସାଇଡ୍ ସାଇଡ୍ରେ ଅଛି ତାକୁ ଉପାଡ଼ିକି କରିଦେଲେ ଗଛଟା ବଢ଼ିବା ପାଇଁ ସୁବିଧା ହେବ ତ ମାଣ୍ଡିଆ ଗଛକୁ ସେଥିପାଇଁ ସେ ହିସାବରେ ଆମେ ସଫା କରୁଛୁ ଏଠି ମାଣ୍ଡିଆ ଗଛ ରହିଲା ତାପରେ ଏଇଟା ସବୁ ଲାଇନିଂରେ ସବୁ ଲଗାହେଇଛି ଆମର ସବୁ ଚାଷ କରାହେଇଛି ଆଉ ତ ଏ ମାଣ୍ଡିଆ ଗଛରେ କେତେ ସୁନ୍ଦର ହେଇଛି ଦେଖୁଛ ଗଛ ଗୁଡ଼ାକ ବଡ଼ ବଡ଼ ହେଇଯାଇଛି ଆମର ମାଣ୍ଡିଆ ଏଇଟା ଏଇଟା ହେଲା ମାଣ୍ଡିଆ ଉପରେ ହେବ ସବୁ ମାଣ୍ଡିଆ ହେବ ଏଇଟା ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ଚାରିଆଡ଼େ ସବୁ ଏଇଟା ଆପଣ ଦେଖିପାରୁଛନ୍ତି ମାଣ୍ଡିଆ ଅଧା ଅଲରେଡ଼ି ବାହାରିଗଲାଣି ଏବେ ସବୁ ମାଣ୍ଡିଆ ବଡ଼ ବଡ଼ ଗଛ ଯେଉଁଟା ଇଏ ହେଇଗଲାଣି ଆଗରୁ ଏଇଟା ଟିକେ ବାହାରି ଯାଇଛି ସେଆଡ଼େ ଛୋଟ ଗଛ ଗୁଡ଼ା ଛୋଟ ହେଇଛି ସେଇଟା ବି ହେଇଯିବ କେତେ ଦିନ ପରେ କିନ୍ତୁ ଏଇଟା ଅଲରେଡ଼ି ବାହାରିଗଲାଣି ସେଥିପାଇଁ ସବୁ ଜାଗାରେ ଉପରେ ବାହାରିବ ଛୋଟ ଛୋଟ ହେଇକି ମାନେ ଏଇଟା ଟିକେ ଶୀଘ୍ର ହେବ ସେ ଜିନିଷ ଟିକେ ଲେଟ୍ ହେବ କାରଣ ଏଇଟା ଗଛ ଗୁଡ଼ାକ ବଡ଼ ହେଇଗଲାଣି ତ ଏଇଟା ଆସିଲା ପରେ ହିଁ ସେ ସବୁ ବାକି ଜିନିଷ ଆସିବ ଆଉ ଏଠାରେ ଆପଣ ଦେଖିପାରୁଥିବେ ଯେ ଗଛ ଗୁଡ଼ାକ ଆମ ଗଛ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଛି ଏଠାରେ ଆମ ଗଛ ଗୁଡ଼େ ସବୁ ଆମ ଧୀରେନ୍ଦ୍ରାଙ୍କର ତାଙ୍କର ବାପାଙ୍କର ଜେଜେ ବାପା ସ୍ୱର୍ଗତ ବାଲଗୋବିନ୍ଦ ମହାନନ୍ଦ ଏଇ ଗଛ ସବୁ ଲଗାଇଥିଲେ ଦେଖ ଆପଣ ଦେଖିପାରୁଥିବା ଗଛ ଗୁଡ଼ା କେତେ ସୁନ୍ଦର ହେଇଛି ହାରାହାରି ଏଇଟା ଚାର ପିଢ଼ି ହେଇଯିବ ଏଇ ଗଛକୁ ମାନେ ଏଇ ଗଛଟା ମାନେ ଲଗା ହେଇଥିଲା ତ ଗଛ ଗୁଡ଼ା ସବୁ ହାଇଟ୍ ହେଇଛି ଆମ୍ବ ଗଛ ଗୁଡ଼ାକ ଆଉ ଆପଣ ଦେଖିପାରୁଥିବେ ଶାଗୁଆନ ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଛି ଆଉ ଏଇ ଗଛ ଗୁଡ଼ାକ ଆପଣ କଟା କଟାଇକି କଲମ କଲମ କରିବାର ବହୁତ ସୁବିଧା ହୁଏ ଆଉ ଏଠାରେ କେତେ ସୁନ୍ଦର ବଡ଼ ମାନେ କୂଅଟେ ଅଛି ଏଇଟା ଗଭର୍ଣ୍ଣମେଣ୍ଟ ସ୍ତରରେ ଯେଉଁ କୂଅଟା ଖୋଲା ହେଇଥିଲା ଏ କୂଅରେ ଆପଣ ମାନେ ଖରା ମାସରେ ବି ପାଣି ରହୁଛି ଲୋକମାନେ ଗାଧାନ୍ତି ବି ଖରା ମାସରେ ତାପରେ ଏଠି ଚାଷବାସ କରିବା ପାଇଁ ମଲ୍ଟିପର୍ପଜ୍ ଏଇଟା ମାନେ ମଲ୍ଟିପର୍ପଜ୍ରେ କୂଅଟା ୟୁଜ୍ ହେଉଛି ମାନେ ଏଠିକାର ପାଣି ମାନେ ଆମର ଖରା ମାସରେ ସବୁ ଚାଷ ହେଉଛି ତ ଦେଖିପାରୁଥିବେ କେତେ ସୁନ୍ଦର ବିରାଟ କୂଅଟା ଅଛି ମାନେ ପୁରୁଣା କାଲିଆ ଷ୍ଟାଇଲ୍ରେ ସବୁ ବନା ହେଇଛି ଲୋକମାନେ ଆର ଏଇଟା ଛେଲ ଧୀରେନ୍ଦ୍ର ଛେଲ ରହିଛନ୍ତି ଏବେ ଆଉ ଏଇଟା ଆମର କାକା ଜଣେ ତାଙ୍କର ନାଁ ହେଲା ଚତୁର୍ଭୁଜ ମହାନନ୍ଦ ସେ ଛେଲ ଏଠାକୁ ଆଣିଛନ୍ତି ଦୁଇ ଚାରିପଟ ଚଢ଼ାଇବା ପାଇଁ ଆଉ ଛେଲକୁ ଏବେ ଧୀରେନ୍ଦ୍ର ଧରିକି ଆମେ ଘାସ ଖୋଉଛୁ ଏବେ ଏତେ ସୁନ୍ଦର ଦେଖାଯାଉଛି ପୁରା ଧଳା ହେଇଛି ବହୁତ ବଢ଼ିଆ ଖାଉଛି ଏଗାରେ ତା କରା ହେଇଛି ଆଉ କାକି ଜଣେ ସେ ବି ମାନେ କାକା ସହିତ ଆସିଛନ୍ତି ଝିଆର ବାଛିବାକୁ ଆଉ ଦୁଇ ଜଣ ବହୁତ ଦେରି ହେଲା ହାରାହାରି ଘଣ୍ଟେ ଦୁଇ ଘଣ୍ଟା ହେଲା ସକାଳୁ ଆସିବ ଦୁଇ ଜଣ ଘାସ ବାଛୁଛନ୍ତି ଆର ଆପଣ ଦେଖିପାରୁଥିବେ ଏଇଟା ସବୁ କାନ୍ଦୁଲ ସହିତ ଏଠି କରାହେଇଛେ ସାରୁ ଚାଷ ମଧ୍ୟ ଦେଖ କେତେ ସୁନ୍ଦର ହେଇଛି ସାରୁ ଚାଷଟା ଏଇଟା ଉଡ଼ା ଜାଗାଟା ତ ପ୍ରାୟ ଯେ ଜାଗାରେ ଉଡ଼ା ଜାଗା ମାନେ ଅଛି ସେ ଜାଗାରେ ପ୍ରାୟ ମାନେ କାଣା ଏଇଟା ସାରୁ ଚାଷ କରାଯାଉଛେ ସାରୁ ମାନେ ଅଲରେଡ଼ି ବାହାରିବ ପତର ମାନେ କେତେ ସୁନ୍ଦର ହେଇଛେ ପୁରା ଗ୍ରୀନ ଗ୍ରୀନ ହେଇଛେ ବଡ଼ ବଡ଼ ହେଇଛେ ଆର ଏଇଟା ହାରାହାରି ଆରୁ ମାସେ ଦେଢ଼ ମାସ ଲାଗିଯିବ ଏଇଟା କରିବା ପାଇଁ ଆଉ କେତେ ସୁନ୍ଦର ହେଇଛେ ସାରୁ ଚାଷ କରାହେଇଛି ଆପଣ ଦେଖିପାରୁଥିବା ଏଇଟା ବହୁତ ସୁନ୍ଦର ହିଁ ଗୋଟେ କଦି ହେଇଛି ଯେନ୍ଟାକି ଆମେ ପ୍ରାୟ ଆମ ପଶ୍ଚିମ ଓଡ଼ିଶାରେ ଏଇଟା ପ୍ରାୟ ଖାଯାଏ ଏବେ କଦିଟା କେତେ ଲମ୍ବା ହେଇକି ବାହାରିଛି
ଦେଖୁଥିବେ ଛୋଟ ହେଇଛି ପୁରା ଲମ୍ବାଟା, ଏଇଟା ଜୋରି ଗଲାଣି ପ୍ରାୟ, ତ ଯେଉଁଟା ସମୟରେ ମାନେ ଛୋଟ ହେଇଥାଏ ସେ ସମୟରେ ଏଇଟା ଖାଇବା ପାଇଁ ଯୋଗ୍ୟ ହେଇଥାଏ। ବର୍ତ୍ତମାନ ଏଇଟା ବହୁତ ଲମ୍ବା ହେଇଛି, ଜୋରି ଗଲାଣି, ତଥାପି ଏଇଟା ଏସୁ ଆମେ ଯେ ଏଇଟା ଖାଇପାରିବା। ଆଉ ବିଭିନ୍ନ ପ୍ରକାର ଚାଷ ବିଷୟରେ, ଆଉ ସେଥିପାଇଁ ମୋ ଚ୍ୟାନେଲକୁ ସବୁ ସେୟାର କର, ସବସ୍କ୍ରାଇବ କର ଏବଂ ଲାଇକ୍ କର।